ଆଜି ଆମ ଟ୍ୟାପ୍ର ପାଣି ଆସିବା ଡେରି ହେଇଗଲା ବୋଲି ମୁଁ ଯାଇକି ରେଙ୍ଗାଳିରେ ଗାଧେଇକି ଆସିକି ଭଜା ବସେଇ ଦେଇଥିଲି। ଆଉ ଭଜା ବସେଇ ସାରିଲା ପରେ ମୋ ପୁଅ ଆସିକି କହୁଛି, ବୋଉଲୋ, ଆଜି ସ୍କୁଲକୁ ଯିବୁ, ସାର୍ଟିଫିକେଟ୍ ନେଇକି ଆସିବୁ। ତାପରେ ଭଜା କରିଦେଇକି ମୁଁ ଭାତ ବସେଇବା ପାଇଁ ପାଣି ବସେଇଦେଲି। ପାଣି ବସେଇ ଦେଇକି ଚାଉଳ ପକେଇ ଦେଇକି ମୁଁ ପଳେଇଥିଲି ଆମ ଗାଁ ସ୍କୁଲକୁ, କାହିଁକିନା ଆଜି ସମସ୍ତେ ଯାଇକି ସାର୍ଟିଫିକେଟ୍ ଆଣୁଛନ୍ତି। ତ ମୁଁ ମୋ ପୁଅର ଆଣିବା ପାଇଁ ବାହାରିଛି ଯିବି ବୋଲି। ତ ଘର କବାଟ ଦେଇଦେଲି, ତାପରେ ବାଟ ଘର ଗେଟ୍ ଲଗେଇ ଦେଇକି ମୁଁ ବାହାରିକି ପଳେଇଥିଲି ଆମ ଗାଁ ସ୍କୁଲକୁ। ତ ମୁଁ ଗଲାବେଳକୁ ସେଠି ନା ଲୋକ ଆସିକି ପହଞ୍ଚି ଯାଇଥିଲେ। ତ ମୋର କାମ ସରିନଥିଲା, ମୁଁ ସେଥିପାଇଁ ଯାଇନଥିଲି। ତ ତାପରେ ଯାଇକି ସ୍କୁଲରେ ପହଞ୍ଚିଲା ବେଳକୁ ଆମ ଗେଟ୍ରେ ଦେଖ କେତେ କଲର୍ କଲର୍ ବାଲା ସବୁ ବେଲୁନ୍ ଟାଙ୍ଗିଛନ୍ତି। ଏପଟରେ ମୋ ଖୁଡ଼ି ବି ତାଙ୍କ ପୁଅର ସାର୍ଟିଫିକେଟ୍ ନେଇକି ଗଲେଣି ହେରି। ତ ତାପରେ ମୁଁ ଯାଇଥିଲି ସ୍କୁଲକୁ ଭିତରକୁ। ଦେଖୁଥିବେ ତ, ଛୁଆଙ୍କର ସାର୍ଟିଫିକେଟ୍ ନେବା ପାଇଁ ଆସିକି ଠିଆ ହେଇଛନ୍ତି। ତ ତାପରେ ଭିତରକୁ ଯାଇଥିଲି। ଏପଟରେ ଆମର ଅଛି ଅଫିସ୍ ଘର, ତ ଅନ୍ଧାରୁଆ ଦିଶୁଛି। ତାପରେ ମୁଁ ଯାଇଥିଲି ହେରି ଛୁଆ ଯେଉଁ ରୁମ୍ରେ କ୍ଲାସ୍ ହେଉଛି ସେଇଠିକି। ତାପରେ ଦିଦି ମୋତେ ଦେଖିକି ଆମର ମୋ ପୁଅର ସାର୍ଟିଫିକେଟ୍ ଲେଖାଲେଖି କରିଦେଇଥିଲେ। ତ ତାପରେ ଦିଦି ମୋତେ କହିଲେ, ଏଇଠି ସିଗ୍ନେଚର୍ କରିଦିଅ। ତ ତାପରେ ମୁଁ ଏଠି ସିଗ୍ନେଚର୍ କରିଦେଲି। ସିଗ୍ନେଚର୍ କରିସାରିଲା ପରେ ଦିଦି ତାପରେ ମୋତେ କହିଲେ କି ଯେ କେଉଁଠି ପୁଅର ଆଡ଼ମିସନ୍ କରିବ? ମୁଁ ହେଲେ ଏଇ ପାଖରେ କରିବୁ, ଛୋଟ ଛୁଆ, ଏତେ ବାଟ ତ ଆଉ ଛାଡ଼ି ହେବନି। ତ ତାପରେ ଦସ୍ତଖତ କରିସାରିଲା ପରେ ଦିଦି ମୋତେ ସାର୍ଟିଫିକେଟ୍ଟା ଚିରିକି ଦେଇଦେଲେ, ମାନେ ଗୋଟେ କପି ରଖିଲେ ସିଏ ଆଉ ଗୋଟେ ମୋତେ ଦେଲେ। ତ ତାପରେ ମୁଁ ନେଇକି ଘରକୁ ପଳେଇ ଆସିଥିଲି। ତାପରେ ଘରକୁ ଆସିଲା ପରେ ମୋର ଭାତ ବି ହେଇଯାଇଥିଲା। ତାପରେ ମୁଁ ବାହାରିକି କୁଆଡ଼େ ଯାଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ ଜଗନ୍ନାଥ।